ସମ୍ମାନ ବଦଳରେ ସମ୍ମାନ କମ୍ ଦିଅନ୍ତୁ ଚଳିବ, କିନ୍ତୁ ଅପମାନ ବଦଳରେ ଅପମାନ ଶୁଦ୍ଧମୂଳ ସହ ଫେରାଇବା ଦରକାର। ଅପମାନ ଥରେ ସହିଗଲେ ଅପମାନ କରିବା ବାଲାର ସାହସ ବଢି ଚାଲେ। ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଦୁଇଟି ଯାକ ଆମ ପାଇଁ ଭଲ ହୋଇଥାଏ। କାରଣ ସମ୍ମାନ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ ଆଉ ଅପମାନ ଆମକୁ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। ମଣିଷ ସବୁବେଳେ ଦୁଇଟି ଜାଗାରେ ହାରିଯାଏ, ଗୋଟିଏ ତା ପରିବାର ଆଉ ଗୋଟିଏ ତା ମନ ପସନ୍ଦର ମଣିଷ ପାଖରେ। ମଣିଷ ମନରେ ଯେତେବେଳେ ହିଂସା, ଅହଙ୍କାର ଓ ଆତ୍ମଗର୍ବ ଆସିଯାଏ, ସେତେବେଳେ ତାକୁ ଅମୃତ ବିଷ ଭଳି ଲାଗେ ଏବଂ ନିବିଡ଼ ସମ୍ପର୍କ ଶତ୍ରୁ ଭଳି ମନ ହୁଏ। ଯଦି କିଏ ଆପଣଙ୍କ ବିନା ଖୁସିରେ ଅଛି, ତେବେ ତାକୁ ଖୁସିରେ ରହିବାକୁ ଦିଅନ୍ତୁ, ନଚେତ୍ ଏହାଠୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ନିଜର ସମ୍ମାନ ହରାନ୍ତୁ ନାହିଁ। ଆଜିର ମଣିଷର ଚିନ୍ତାଧାରା ଏମିତି ହୋଇଯାଇଛି, ନିଜ ଉପରେ ବିପଦ ପଡ଼ିଲେ କହିବେ, ହେ ଭଗବାନ, ମୋତେ କାହିଁକି ଏତେ କଷ୍ଟ ଦେଉଛ? ଆଉ ଅନ୍ୟ ଉପରେ ପଡ଼ିଲେ କହିବେ, ଏ ହେଉଛି କର୍ମର ଫଳ। ଭରସା ସମସ୍ତଙ୍କ ଉପରେ କରନ୍ତୁ, କିନ୍ତୁ ସାବଧାନତାର ସହ, କାହିଁକି ନା ବେଳେ ବେଳେ ନିଜ ଦାନ୍ତ ବି ଜିଭକୁ ଆଘାତ ଦେଇଥାଏ। ସମ୍ପର୍କ ସବୁବେଳେ ଚନ୍ଦନ ପରି ରଖିବା ଉଚିତ। ଯେପରି ଚନ୍ଦନ ହଜାର ଖଣ୍ଡ ହେଲେ ବି ତା ସୁଗନ୍ଧ ସବୁଠି ରହିଥାଏ, ଠିକ୍ ସେହିପରି ସମ୍ପର୍କ ମଧ୍ୟ ସବୁ ପରିସ୍ଥିତିରେ ସମାନ ରହିବା ଉଚିତ। ଠିକ୍ କହିଲି ନା? କଥା ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।